ଗତ 2 ଦିନ ତଳେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅରୁଣ ସାହୁ, ଡକ୍ଟର ଅରୁଣ ସାହୁ ଏବଂ ତାଙ୍କ ବିଭାଗୀୟ ଅଧିକାରୀ ଡାଇରେକ୍ଟର ଯିଏ ଅଛନ୍ତି ମୁଥୁ କୁମାର, ଏ ସମସ୍ତେ ଆମେ ଗୋଟେ ଆଲୋଚନା କରିଥିଲୁ। ସତ୍ୟବାଦୀର ହର୍ଟିକଲଚର ଫାର୍ମ ଭିତରେ ବସିକରି ବିଗତ ଫନିର ଯେଉଁ କ୍ଷତିପୂରଣ ହେଇଛି, ତା ବିଷୟରେ ଗୋଟେ ସବିଶେଷ ଆଲୋଚନା କରିବା ପାଇଁ ଆଜି ପୁରୀ ଜିଲ୍ଲାର ଡିଡିଏ, ଡିଡିଏଚ୍ ସହିତ ସମସ୍ତ ବ୍ଲକର ଯେଉଁମାନେ ଅଛନ୍ତି, ଏଏଚ୍ଓ ଏବଂ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର, ଏ ସମସ୍ତଙ୍କୁ ଜିଲ୍ଲା ଜାକିରେ ବସି ସବିଶେଷ ଗୋଟେ ଆଲୋଚନା କରାଗଲା। ବିଗତ ଦିନରେ ଫନିରେ କ୍ଷତି ହେଇଥିଲା, କ୍ଷତି ହୋଇଥିବା ନଡ଼ିଆ ଗଛ, ଆମ୍ବ ଗଛ, କଦଳୀ ଗଛ, ଏ କ୍ଷତିପୂରଣ କିଭଳି ଯେତିକି ଲୋକ ପାଇଛନ୍ତି, ଆଉ ଯେଉଁ ଅବଶିଷ୍ଟ ଲୋକ ବାକି ଅଛନ୍ତି, ସେ କେମିତି ଖୁବ୍ ଶୀଘ୍ର ପାଇବେ, ସେଥିପାଇଁ ମାନ୍ୟବର ମନ୍ତ୍ରୀ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବୋଲି ୱାନ୍ ମନ୍ଥ ଭିତରେ ଇଏ କଥା, ଇଏ ପୁରୀ ଜିଲ୍ଲାର କଥା ସମସ୍ୟା ସମାଧାନ କରାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି, ନଡ଼ିଆ ଗଛ ହେଉଛି ସାକ୍ଷୀ ଗୋପାଳ ପାଇଁ ଏକ ରୋଜଗାରକ୍ଷମ। ତେଣୁ ଯେହେତୁ ଏବେ 10 ବର୍ଷ ଧରିକି ଚାଷୀମାନେ ସମସ୍ତ ରୋଜଗାର ଆଜି ହରାଇ ବସିଛନ୍ତି, ତେଣୁ ଆସନ୍ତା ବର୍ଷକୁ ଆମେ ଆଶା ରଖିଛୁ 20 ଲକ୍ଷ ଗଛ ଆମେ ସତ୍ୟବାଦୀ ବ୍ଲକରେ ବାଣ୍ଟିବୁ ଏବଂ ପୁରୀ ଜିଲ୍ଲା ପାଇଁ ମଧ୍ୟ ଆଉ ସମସ୍ତ ବ୍ଲକରେ ମଧ୍ୟ ନଡ଼ିଆ ଗଛ ମଧ୍ୟ ବଣ୍ଟାଯିବ ଏବଂ ଅନେକ ପରିବା ଚାଷୀମାନଙ୍କୁ ମଧ୍ୟ କିଟ୍ ଦିଆଯାଇଛି। ଏବଂ ଯେଉଁ ଫାର୍ମ ପ୍ରାୟ 124 ଏକରରେ ଅଛି, ଆକୁ ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ନମ୍ବର ୱାନ୍ ଫାର୍ମ କରିବା ପାଇଁ, ଯେଉଁମାନେ ପର୍ଯ୍ୟଟକମାନେ ସିଧାସଳଖ ଭୁବନେଶ୍ୱରରୁ ପୁରୀ ଯାଉଛନ୍ତି, ସେମାନେ ସତ୍ୟବାଦୀର ଏ ଫାର୍ମକୁ ଯେମିତି ବୁଲିକରି ଦେଖିବେ ଏବଂ ଆମେ ଏକ ଆକୁ ଏକ ଆକର୍ଷଣୀୟ ଫାର୍ମରେ ଆମେ ନିଶ୍ଚିତ ରୂପେ ଆକୁ ତିଆରି କରିବୁ।